ଶୁଣନ୍ତୁ ଆଜ୍ଞା, ଏଇଟା ସବୁ ଷ୍ଟେଟ୍ରେ ଲଞ୍ଚିଂ ହେବ। ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏଇଟା ଆମେ କଲୁ ପ୍ରଥମ ଥର ପାଇଁ, କାହିଁକିନା ଏଇଟା ବହି ଗୋଟେ ଏଇଟା ନର୍ମାଲ ବହି ନୁହଁ। ନଟ୍ ଓନ୍ଲି ଦ୍ୟାଟ୍ ଏଇଟା ଲେଖା ହେଇଛି ପାୱାର୍ ଓଦିନ ଏବାଉଟ୍ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ସେଇଟା ନୁହେଁ, କିନ୍ତୁ ଏ ବହିକି ଯେଉଁ ଆମର ରାମାୟଣ ମହାଭାରତ ପୁରାଣ ତାକୁ ଯେଉଁ ଲିଙ୍କ୍ କରାହେଇଛି, ନରେନ୍ଦ୍ର ମୋଦି ଏଜ୍ ଏନ୍ ଏକ୍ଜାମ୍ପଲ୍ ଦିଆହେଇଛନ୍ତି। କିନ୍ତୁ କଥାଟା ହେଉଛି ଯେ ଆମର ଯେଉଁ ଭବିଷ୍ୟ ପିଢ଼ି ସେମାନେ କ'ଣ ଶିଖିପାରିବେ। ଏ ବହିଟା ଆକ୍ଚୁଆଲି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସଜେଷ୍ଟ କରିବି, କିଛି ନହେଲେ ବି ଗୋଟେ ଗୋଟେ ପେଜ୍ ସମସ୍ତେ ପଢ଼ିକି ଦେଖନ୍ତୁ କେମିତି ଏଇଟା ଲିଙ୍କ୍ କରାଯାଇଛି। ଏଇଟା ଗୋଟେ ଅଲଗା ପ୍ରକାର ବହି, ସେଇଟା ଗୋଟେ ବାୟୋଗ୍ରାଫି ନୁହଁ, ଯେଉଁଟା କୁହାଗଲା ସେଇଟା ଗୋଟେ ବାୟୋଗ୍ରାଫି ନୁହଁ କି ଗୋଟେ ମୋଦିଙ୍କ ବିଷୟରେ କଥା ନୁହଁ, ମୋଦିଙ୍କ ଲିଡରସିପ୍କୁ ଗୋଟେ ଏକ୍ଜାମ୍ପଲ୍ ନେଇକି ଏଇଟା କରାହେଇଛି। ତେଣୁ ଆମେ ଆମ ଭଳିଆ ଅନ୍ୟ ବିଶ୍ୱବିଦ୍ୟାଳୟମାନେ ବି ଧର ଚେନ୍ନାଇରେ ଆଉ ଜଣେ ବିଶ୍ୱବିଦ୍ୟାଳୟ କଲେ, ତେଣୁ ସବୁ ଷ୍ଟେଟ୍ରେ ବିଭିନ୍ନ ବମ୍ବେରେ TCS କଲା, ତେଣୁ ବିଭିନ୍ନ ଅର୍ଗାନାଇଜେସନ୍ କାରଣ ଷ୍ଟେଟ୍ରେ କଲେ ଲୋକ ଜାଣିବେ, ନହେଲେ ତ ବହି ତ କେତେ ବହି ଲଞ୍ଚ ହେଉଛି ତେଣୁ ଜାଣିବେ କେମିତି। ତେଣୁ ଷ୍ଟେଟ୍ ସ୍ପେସିଫିକ୍ କରାହେଇଛି, କାହିଁକିନା ପର୍ପଜ୍ ହେଉଛି ଯେ ଯେତେ ଏଟାର ରିଚ୍ ହେଇପାରିବ ଲୋକ ଜାଣିପାରିବେ, ଜାଣିପାରିବା ପାଇଁ ଏଇଟା କରାହେଇଛି। ଲିଡରସିପ୍ ପାଇଁ ତ ବହୁତ ବହି ଅଛି, ଆମେ ତ ମୁଁ ତ ନିଜେ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ ଆଣ୍ଡ ମ୍ୟାନେଜମେଣ୍ଟ ପ୍ରଫେସର, ଆମେ ତ ଲିଡରସିପ୍ ଖାଲି କଥା ଗପ ହିଁ କହୁଥାଉ, କିନ୍ତୁ ଏଇଟାର କ'ଣ ହେଇଛି ଯେଉଁଟା ମୂଳସୂତ୍ର ହେଉଛି ଯେ ପାୱାର ନିଜର ଭିତରେ, ଯେଉଁଟା ଆଟର୍ଣ୍ଣି ଜେନେରାଲ ବି କହିଲେ ଆମେ ବାହାରେ ଖୋଜୁ, ଆମେ ବହିରେ ଖୋଜୁ ନାହିଁ, ନିଜକୁ କେମିତି ଗଢ଼ିବାକୁ ପଡ଼ିବ ଏଇ ଯେଉଁ ଲିଙ୍କ୍ କରିକି ଆମର ଯେଉଁ ସୂତ୍ରଧାର ଅଛି ଯେଉଁଟା ଇଣ୍ଡିକ୍ ନଲେଜ୍ ଯେଉଁଟା କୁହାଯାଉଛି, ଆଉ ଯେଉଁଟା ବର୍ଷ ବର୍ଷ ଧରି ମିଲିୟନ୍ସ ଅଫ୍ ଇୟର୍ସ ଧରି ଆମ ନିଜର ଯେଉଁଟା ଆମର ହିନ୍ଦୁ ପୁରାଣ ହେଉ ଶାସ୍ତ୍ର ହେଉ ଯାହା ଅଛି ତା ଭିତରେ ଯେଉଁ ନଲେଜ୍ ଆଉ ୱିଜ୍ଡମ୍ ଅଛି ସେଇଟାକୁ କେମିତି ମାନେ ଆମେ ନେଇକି ଆମେ ନିଜକୁ ଗଢ଼ିପାରିବା, ଯେଉଁଟାକି ଆଜିକାଲି କୌଣସି ବିଶ୍ୱବିଦ୍ୟାଳୟରେ ବି ପଢ଼ା ହେଉନି କି କେବେ ବି ପଢ଼ା ହେଉନଥିଲା। ତେଣୁ ଏଇଟା ବେସିକାଲି ଆମକୁ ଗୋଟେ ଆଇ ଓପନର୍ ହେଲା, ଆମେ ସେଞ୍ଚୁରିଆନ୍ରେ ଆ ଉପରେ ବର୍ତ୍ତମାନ କଥାବାର୍ତ୍ତା କରୁଛୁ, ତା'ପରେ ଚେୟାର୍ କରିବୁ ଯେ ପାୱାର ୱିଦିନ୍ ଇଣ୍ଡିକ୍ ନଲେଜ୍କୁ ନେଇକି ଲିଡରସିପ୍କୁ କେମିତି କରାଯିବ। ତେଣୁ ଇଣ୍ଡିକ୍ ନଲେଜ୍କୁ ନେଇକି ଲିଡରସିପ୍ଟା ଯେଉଁଟା ଗୋଟେ ଖାଲି ବହି ଆମେ ୱେଷ୍ଟର୍ଣ୍ଣ ବହି ପଢ଼ୁଛୁ, ଆମେ କେବେ ଆମ ନିଜ ବିଷୟରେ ପଢ଼ୁନୁ, ଗୀତାର କେତେ କହୁଛୁ ସିନା, ଗୀତା ଅଛି ରାମାୟଣ ଅଛି ମହାଭାରତ ଅଛି, କିନ୍ତୁ ସେ ଲିଡରସିପ୍ଟାକୁ ନେଇକି କଲେଜ ସ୍କୁଲ ବା ୟୁନିଭର୍ସିଟି ଭିତରେ କେମିତି ତାକୁ ଆମେ ଆମର ପିଢ଼ିମାନଙ୍କୁ ଆମର ଭବିଷ୍ୟ ପିଢ଼ିମାନଙ୍କୁ ଆମେ ଆଗକୁ ନେଇପାରିବୁ ସେଇଟା ଆମେ କରିନୁ। ଆ ଦ୍ୱାରା ମୁଁ ଭାବୁଛି ଯେତେ ବିଶ୍ୱବିଦ୍ୟାଳୟ ଅଛନ୍ତି ଓଡ଼ିଶାର, ମୁଁ ଅନ୍ୟ କଥା କହିପାରିବିନି, ଏଇ ତ ମନମୋହନ ସାମଲଜୀ ବି ଅଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କଲି ଯେ ଏଇଟାରେ ଆପଣ ଗୋଟେ ଡିବେଟ୍ କରାନ୍ତୁ ସବୁ ୟୁନିଭର୍ସିଟିମାନଙ୍କରେ, ଏ ବହିକୁ ପଢ଼ିକି ପିଲାମାନେ କ'ଣ ବୁଝୁଛନ୍ତି, ଗୋଟେ ଆୱେର୍ନେସ୍ ହଉ ଯେ ଆମର ମାନେ ଏଇଟା ଆଉ ଏଇଟା ଖାଲି ମୋଦି ଏଜ୍ ଏନ୍ ଏକ୍ଜାମ୍ପଲ୍, ଏଇଟା ମୋଦିଙ୍କ ଉପରେ ବହି ନୁହଁ, ତେଣୁ ଏଇଟା ଏକ୍ଜାମ୍ପଲ୍ରେ ସେଇ ଏକ୍ଜାମ୍ପଲ୍ ଆମେ କ'ଣ ଶିଖିପାରିବା। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଏଇ ଯେଉଁ ବେଦିକ ଯେଉଁ ଆମର ଓରିଏଣ୍ଟ ଯେଉଁଟା ମାନେ ବେସିକାଲି ଯେ ଆମେ କହୁଛୁ ଯେ ଆମର ଯେଉଁଟା ନିଜର ଇନହେରେଣ୍ଟ ନଲେଜ୍ ଅଛି ୱିଜ୍ଡମ୍ ଅଛି ଆମର ଇଣ୍ଡିକ୍ ୱିଜ୍ଡମ୍ ସେଇଟାକୁ କେମିତି ଲିଙ୍କ୍ କରିପାରିବା। ଏ କିତାବ ତ ଭାରତୀୟ ପରମ୍ପରା ଆଧାରିତ ଲିଡରସିପ୍ କେ ବାରେ ମେ ବୁକ୍ ହେ, ଇସମେ ତ ଏକ କେସ୍ ଷ୍ଟଡି ଆମର ପ୍ରଧାନମନ୍ତ୍ରୀ ଜୀ ହେଁ, उसका एनालिसिस एक इंडिक लेंस के आधार पर किया हूँ। ये तो एक एकेडमिक बुक भी है, रिसर्च आधारित लिखा हुआ किताब है, लगभग 10-12 साल का भारतीय परंपरा के आधारित भगवद गीता उपनिषद के में जो भी लीडरशिप मैसेजेस हैं उसको इकट्ठा करके प्रधानमंत्री का जीवन 50 साल का जीवन का पब्लिक लाइफ जो बोलते हैं उनका 17th ईयर से अभी 2 साल तक 2 साल का डीप रिसर्च एक बड़ा रिसर्च टीम था उसके अनुसार मैंने उसको एनालाइज करके लिखा हूँ। ये तो एक बायोग्राफी भी नहीं है, हेजियोग्राफी भी नहीं है, एक लीडरशिप बुक है। शायद पूरा देश के लिए भी नहीं, संसार के लिए जो भी अभी जो प्रॉब्लम्स देख रहे हैं हम उसका सोल्यूशन के लिए जो जिस तरह का लीडरशिप पब्लिक लीडरशिप चाहिए उसके बारे में मैं इस बुक में लिखा हूँ। एक फाइनल संदेश ये होगा कि भारत तो विश्वगुरु बन होना चाहिए, तो हर एक विचार में विश्वगुरु होना चाहिए। मेरा सोच में लोग सोचते हैं कि वेस्टर्न कंट्रीज से लीडरशिप का ज्ञान आना चाहिए हमें, लेकिन इस बुक उसको डिस्प्रूव करना चाहता हूँ, एविडेंस के साथ प्रूव करना चाहता हूँ कि भारतीय संस्कृति में और सिविलाइजेशन विजडम में इतना ज्ञान है इसके बारे में वो पूरा संसार के लिए उपयोग होगा, इसे सीखना चाहिए। बुक का फॉरवर्ड प्रचलित वेस्टर्न यूनिवर्सिटी का डीन जो थे हार्वर्ड बिजनेस स्कूल का, उन्होंने फॉरवर्ड लिखे हैं, वो इंडियन भी हैं लेकिन अमेरिका से होने के कारण अमेरिका का लोग भी इसको मानेंगे। खुशी की बात है कि एक ही महीना में ये बुक नेशनल बेस्टसेलर बन गया है और ग्लोबल एडिशन भी लॉन्च हुआ है USA और UK में, वहाँ भी बहुत अभी तक बहुत प्रसिद्ध हो रहा है किताब। सर ये किताब युवा पीढ़ियों का लिए हर स्टेट में नहीं, जो मेजर स्टेट्स हैं कर रहे हैं, ये
8वां लॉन्च है। पहला लॉन्च दिल्ली में हुआ था, दिल्ली के बाद बेंगलोर, मैसूर, नागपुर, मुंबई, चेन्नई, हैदराबाद, सब जगह में हो रहा है। सर, ये किताब युवा पीढ़ियों को बहुत ही होगा। इसमें तो प्रधानमंत्री का एक बोलना था कि किताब पढ़ने के बाद देश के लिए एक 1000 युवा लोग का लीडर्स निकलना चाहिए। थैंक यू सर। व्हाई डू वी टॉक अबाउट द पावर विद इन? इफ यू डोंट टॉक अबाउट द पावर विद इन, देन आवर belief in our own capacity to change, alter our destinies, individual and collective. Where will it come from? It must come from within, and come from within on a more firm, strong basis. And therefore, the very title of the book asks the reader not merely to know and read about Prime Minister Modi as an individual, but as a powerhouse. So as a powerhouse, how we can become powerhouse, each and every one of us. That's, I think, is one of the important takeaway from this book. Particularly the youth. Of course, the youth. And in every generation, when they're exposed to doubts about one's own future and the future of the community, the country, somebody walks into the nation's history and says, look here, look within, and look what you can do for yourself. Unless you believe in your own power, not the power of destruction, but the power of creation, the power of getting people together, the power of creating knowledge, the power of understanding everything. I think that is an important power. So, and there are challenges in understanding that power. I suppose a book like this, as I said, I'm not talking about Prime Minister Modi as a mere individual, but a book like this tries to tell our nation that when you are in universities, in schools and colleges, how do you build yourself morally, ethically, as a human being, where you know that your power is not like the power, you know, an isolated power. Look at what ants can do, walking together. So it's the power of one single ant, but it's the power of all the ants together making a huge difference. So that power is, I think, India understands better. And I suppose we need to talk more and more about that kind of a power. Thank you, sir. जदि आपण को आम वीडियो टी भल लगला तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।